ସାରା ଭାରତବର୍ଷର ଯେତେ କୃଷକ ସଂଗଠନ, IMTC ଶ୍ରମିକ ସଂଗଠନ ଇତ୍ୟାଦି ଆସନ୍ତାକାଲି ଚାଷୀମାନଙ୍କ ସମସ୍ୟା ନେଇ ସାରା ଭାରତ ବନ୍ଦ ଡାକରା ଦେଇଛନ୍ତି। ଓଡ଼ିଶାରେ ସବୁ ଜିଲ୍ଲାରେ କଂଗ୍ରେସ ଦଳ ତରଫରୁ ତାଙ୍କୁ ପୂର୍ଣ୍ଣ ସମର୍ଥନ ଆମେ ଜଣାଉଛୁ। ଏଥିପାଇଁ ମଧ୍ୟ ସବୁ ଜିଲ୍ଲା ସଭାପତିମାନଙ୍କୁ ଅନୁରୋଧ କରାଯାଇଛି ଯେ ଆସନ୍ତାକାଲି ବନ୍ଦ ପାଳନରେ ସହଯୋଗ କରି ତାକୁ ସମ୍ପୂର୍ଣ୍ଣ ରୂପେ ସଫଳ କରିବା ପାଇଁ। ଏହା ଦେଶର ଏକ ସମସ୍ୟା, ଚାଷୀ ଭାଇମାନଙ୍କର ସମସ୍ୟା, ତେଣୁ କେନ୍ଦ୍ର ଯେଉଁ ତିନୋଟି ବିଲ୍ ପାସ୍ କରିଛନ୍ତି ତା ବିରୁଦ୍ଧରେ ଏ ଚାରି ମାସ ପୂର୍ତ୍ତି ହେବ ବସିବାଟା ଏ ଆନ୍ଦୋଳନ। ଶହ ଶହ ଚାଷୀ ରାସ୍ତାରେ ମଲେଣି, ତଥାପି କେନ୍ଦ୍ର ସରକାରଙ୍କର ଭୃକ୍ଷେପ ନାହିଁ। କେତେଦିନ ପର୍ଯ୍ୟନ୍ତ ତାଙ୍କର ଏ ଅହଂଭାବ ରହିବ ଆମେ ଅପେକ୍ଷା କରି ଦେଖିଛୁ। ତେଣୁ ଜନସାଧାରଣ, କଂଗ୍ରେସର ପ୍ରତ୍ୟେକ ବ୍ୟକ୍ତି ଏ ଆନ୍ଦୋଳନକୁ ସହଯୋଗ କରନ୍ତି।